ଚଳିତ ବର୍ଷ ଶକ୍ତିଶାଳୀ ବାତ୍ୟା। ପୂର୍ବ ବର୍ଷ ଅପେକ୍ଷା ବଢିବ ବାତ୍ୟା ସଂଖ୍ୟା। ଆଗକୁ ସାମୁଦ୍ରିକ ସ୍ଥିତି ଓ ପାଣିପାଗ ପରିସ୍ଥିତି ବାତ୍ୟା ଅନୁକୂଳ ରହିବ। ଓଡ଼ିଶା ଉପରେ ବି ପଡ଼ିପାରେ ବାତ୍ୟାର ପ୍ରଭାବ। ଗ୍ଲୋବାଲ ୱାର୍ମିଂ ପାଇଁ ପାଣିପାଗରେ ଦେଖାଦେଇଛି ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ପାଣିପାଗର ଅନିୟମିତତା ପାଇଁ ଚଳିତ ବର୍ଷ ବିଶ୍ୱରେ ଅଧିକ ବାତ୍ୟା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ଲାନିନାର ପ୍ରଭାବ ଆହୁରି ଏକ ବର୍ଷ ରହିବ। ସମୁଦ୍ରରେ କମ୍ ତାପମାତ୍ରା ରହୁଥିବାରୁ ଏହା ବାୟୁମଣ୍ଡଳରୁ ଅଧିକ ଉତ୍ତାପ ଶୋଷଣ କରୁଛି, ଫଳରେ ଋତୁଚକ୍ରରେ ଅନିୟମିତତା ଦେଖାଦେଉଛି। ଏହାର ପ୍ରଭାବ ପାଇଁ ଚଳିତ ବର୍ଷ ଶକ୍ତିଶାଳୀ ବାତ୍ୟାର ସଂଖ୍ୟା ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ଓଡ଼ିଶାରେ ଯଦିଓ ବାତ୍ୟାର ସମ୍ଭାବନା ରହିଛି, ତେବେ ପରିବର୍ତ୍ତିତ ପାଣିପାଗ ପାଇଁ ତାହା ଅଧିକ ଶକ୍ତିଶାଳୀ ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ଏ ବର୍ଷ ଆମର ଯେଉଁ ମନସୁନ୍ ହେଉଛି, ଜୁନ୍ ମାସରେ ବର୍ଷାର ପରିମାଣ କମ୍ ରହୁଛି। ଆକ୍ଚୁଆଲି ଆମର ଏଇ ଯେଉଁ ପୂର୍ବ ଭାରତରେ ସାଧାରଣତଃ ଆମର ଏପ୍ରିଲ ମେ ମାସରେ ଅଧିକ ତାପମାନ ରହେ, ଆଉ ସେହି ସମୟରେ ମନସୁନ୍ ଜୁନ୍ ମାସରେ ଅନସେଟ୍ ହୋଇଥାଏ। କିନ୍ତୁ ଜୁନ୍ ମାସ ପୁରାଟା ଆପଣଙ୍କର କାଫି ଅଧିକ ଟେମ୍ପରେଚର୍ରେ ଆରାଉଣ୍ଡ 45°C, ଯେଉଁଟାକି ଉତ୍ତର ପଶ୍ଚିମ ଭାରତରେ ରହେ, ଆଉ ଏଇଟା ସପୋର୍ଟ କରେ ମନସୁନ୍ କରେଣ୍ଟଟାକୁ ଫର୍ଦର କ୍ରିୟ କରିବା ପାଇଁ ଏବଂ ତା'ର ଆଡ଼ଭାନ୍ସ କରିବା ପାଇଁ। ଆଜି ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ରହୁଛି ଓଡ଼ିଶା ଉପରେ, ଯେଉଁଟାକି ଟିକେ ଆରାଉଣ୍ଡ 3.1 କିଲୋମିଟର ବା 3.1 କିଲୋମିଟର ପର୍ଯ୍ୟନ୍ତ ଦେଖାଉଛି, କିଲୋମିଟର ପର୍ଯ୍ୟନ୍ତ ରହୁଛି। କିନ୍ତୁ ରହିଲେ ବି କିନ୍ତୁ ୱିଣ୍ଡର ସ୍ପିଡ୍ ଅଧିକା ନାହିଁ, ଜଳୀୟବାଷ୍ପ ଏତେ ପରିମାଣରେ ଆସୁନି, ଯାହାଫଳରେ ବର୍ଷା ହେବ କିନ୍ତୁ ବର୍ଷାର ପରିମାଣ ଏତେ ଅଧିକ ହେବନି। ଆଉ ଯେଉଁ ଡେଫିସିଟ୍ଟା ରହିଛି, କିନ୍ତୁ ଯଦି ଲଘୁଚାପ ବା ଡିପ୍ରେସନ୍ ହେଲା ତେବେ ଯାଇକରି ସେ ଡେଫିସିଟ୍ଟା ମେକଅପ୍ ହୋଇପାରେ। ସେପଟେ ପୂର୍ବ ଭାରତରେ ବାୟୁ ପ୍ରବାହର ଅନିୟମିତତା ପାଇଁ ଚଳିତ ବର୍ଷ ଓଡ଼ିଶାରେ ମୌସୁମୀ ଲୁଚକାଳି ଖେଳୁଛି। ମୌସୁମୀ ଆସିବା ପରେ ଅର୍ଥାତ୍ ଜୁନ୍ 16 ରୁ 25 ତାରିଖ ମଧ୍ୟରେ ଯଦିଓ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି, ତଥାପି ଜୁନ୍ 1 ରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 32% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମନସୁନ୍ ସେଟ୍ ଇନ୍ ହେବା କା ବାଦ 16 ଜୁନ୍ ସେ ଆଜ 25 ଜୁନ୍ ତକ ବାରିଶ ସ୍ୱାଭାବିକ ହି ହେ। ଇସମେ 91.3 ମିଲିମିଟର ବାରିଶ ହୁଆ ହେ, ସ୍ୱାଭାବିକ ହୋତା ହେ 86.3 ମିଲିମିଟର, 6% ସ୍ୱାଭାବିକ ସେ ଜ୍ୟାଦା ହେ 16 ଜୁନ୍ ସେ ଆଜ 25 ଜୁନ୍ ତକ। ଅଗଲା 5 ଦିନ କା ଯୋ ଫୋରକାଷ୍ଟ ହେ, ଇସମେ ଅଗଲା 2 ଦିନ ମେ ମେନି ପ୍ଲେସେସ୍ ମେ ବାରିଶ ହମାରା ରହେଗା, ସଭି ମୋଷ୍ଟ ଅଫ୍ ଦ ଡିଷ୍ଟ୍ରିକ୍ଟ ମେ। 2013 ରୁ ଓଡ଼ିଶା କ୍ରମାଗତ ଭାବେ ବାତ୍ୟାର ସମ୍ମୁଖୀନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।